Hi friends, welcome Jyoti Teaching channel. ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର କ୍ଲାସେସ୍ ଇଞ୍ଜିନ୍ର ବ୍ୟବସ୍ଥା ଅନୁସାରେ, ମାନେ ଇଞ୍ଜିନ୍ର ମାନେ କେତେ ପ୍ରକାରର, କେଉଁ ଅନୁସାରେ ଇଞ୍ଜିନ୍ ଅଛି। ଫାଷ୍ଟ ଅଛି semi full forward, semi forward, inverse chassis, engine at front, engine at center, engine at back. ଏଇ ଛଅଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିବ। ତାପରେ ଦେଖିବା ଫୁଲ୍ ଫରୱାର୍ଡ଼ ଚେଚିସ୍। ଏଠି ହେଉଛି ଗାଡ଼ିର ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ବାହାରେ ରହିଥିବା ଏବଂ କାର୍ ଏବଂ ଟାଟା ଟ୍ରକ୍, ଏଇଟା ମନେ ରଖନ୍ତୁ, କାର୍, ଟାଟା ଟ୍ରକ୍ ଏବଂ ଏଭଳି କ୍ଲାସିସ୍ ଦେଖିବାକୁ ମିଳେ। ଚାଳକ ବସିଥିବା ସ୍ଥାନ ଆଗ ଚକଠାରୁ ଦୂରକୁ ରହିଥିବା ତାର ଠିକ୍ ସାମ୍ନାକୁ ଦେଖିପାରେ ନାହିଁ। ମାନେ ସେଠି ଦେଇଥିବ, ଚାଳକ ଗାଡ଼ିରେ ବସିଥିବା ବେଳେ କାହାକୁ କେଉଁଠି ଦେଖିପାରେ ନାହିଁ। ଏଠି ଲେଖିବ କି ସାମ୍ନାକୁ ଦେଖିପାରେ ନାହିଁ। ତାପରେ ଯିବା semi forward chassis. Semi forward chassis, ଇଞ୍ଜିନ୍ର କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ଏବଂ କିଛି ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ। ଏହାଦ୍ୱାରା ଚାଳକ ରାସ୍ତାକୁ ଭଲ ଭାବରେ ଦେଖିଥାଏ। ମାନେ ସେମି ଫରୱାର୍ଡ଼ ଚେଚିସ୍ଟା ଡ୍ରାଇଭର ମାନେ ରାସ୍ତାକୁ ପୁରା ଠିକ୍ ସେ ଭଲ ଭାବରେ ଦେଖିପାରୁଥାଏ। ତାପରେ ଯିବା ବସ୍ କ୍ଲାସିସ୍। ସମ୍ପୂର୍ଣ୍ଣ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଭିତରେ ରହିଥାଏ। ଚାଳକ ସିଟ୍ ଫ୍ରଣ୍ଟ ହ୍ୱିଲ୍ ଉପରେ ହିଁ ରହିଥାଏ। ଏଠି ଚାଳକ ସିଟ୍ ଦେଇଥିବ ପରୀକ୍ଷାରେ, ଚାଳକ ସିଟ୍ ଏଠି କେଉଁଥି ଉପରେ ରହିଥାଏ? ଏଠି ଲେଖିବ ଫ୍ରଣ୍ଟ ହ୍ୱିଲ୍ ଉପରେ, ମାନେ ଆଗ ଚକ। ବୁଝିପାରିଲେ? ଆପଣ ବୁଝିପାରିଲେ ତ? ତାପରେ ଯିବା ଇଞ୍ଜିନ୍ ଆଟ୍ ସେଣ୍ଟର ବୋଲେ ଇଞ୍ଜିନ୍ ଆଟ୍ ସେଣ୍ଟର। ଇଞ୍ଜିନ୍ ଆଟ୍ ମାନେ ଚେଚିସ୍ର ସାମ୍ନାରେ ଗାଡ଼ିର ଇଞ୍ଜିନ୍ ଆଗରେ। ତାପରେ ଥିଲା ଇଞ୍ଜିନ୍ ଆଟ୍ କଣ୍ଟର, ମାନେ ଏ କ୍ଲାସିସ୍ ମଝିର ଗାଡ଼ି ମଝିରେ ଗାଡ଼ି ଇଞ୍ଜିନ୍ ଲାଗିଥାଏ। ମାନେ ଏଇଟା ହେଲା ଆଗରେ, ଏଇଟା ଲାଗିଥିବ ମଝିରେ, ଆଉ ଏଇଟା ଦେଇଛି ଇଞ୍ଜିନ୍ ଆଟ୍ ବ୍ୟାକ୍, ମାନେ ପଛ ପଟେ ଲାଗିଥାଏ। ମାନେ ଗୋଟେ ଫାଷ୍ଟ ଆଗରେ, ତାପରେ ମଝିରେ, ତାପରେ ପଛ ପଟେ। ତାପରେ ଦେଲା ବିଭିନ୍ନ ପ୍ରକାର କ୍ଲାସିସ୍। କେତେ ପ୍ରକାର କ୍ଲାସିସ୍ ଏଠି ଦେଲା? ଏରେ ଦେଇଛି କି 2x4 driving chassis vehicle, ମାନେ ଗାଡ଼ିରେ ଆଗ ଚକା ଦୁଇଟି ମଧ୍ୟରୁ ଦୁଇଟି ଡ୍ରାଇଭିଂ ହ୍ୱିଲ୍। ମାନେ ଆପଣ ଗାଡ଼ିରେ ଦେଖିଥିବେ, ଆଗ ଚକା ଘୁରିଲେ ପିଛା ଚକା ଘୁରେନି। ସେଟା ଏଠାରେ ଚାରିଟା ଚକାରୁ ଦୁଇଟା ଚକା ମାତ୍ର ଘୁରୁଥିବ, ମାନେ ମୁଭିଂ ହେଉଥିବ। ଆଉ ଦେଲା 4x4 drive chassis, ଗାଡ଼ିରେ ଥିବା ଚାରୋଟି ହ୍ୱିଲ୍ ମଧ୍ୟରୁ ସମସ୍ତ ହ୍ୱିଲ୍ ଡ୍ରାଇଭିଂ ହ୍ୱିଲ୍। ମାନେ ଯେଉଁ ତା'ର ଚାରିଟା ହ୍ୱିଲ୍ ଥାଏ, ଚାରିଟା ଯାକ ସବୁ ମାନେ ମୁଭିଂ ହେବ। ତାପରେ ଯିବା 6x2 drive chassis vehicle, ଗାଡ଼ିରେ ଥିବା ଛଅଟି ଚକାରୁ ଦୁଇଟି ଚକା। ସେଟା ସେମିତି କହିଲି ଚାରିଟାରୁ ଦୁଇଟା, ଏଟା ସେମିତି ଛଅଟାରୁ ଦୁଇଟା। ତାପରେ 6x4 drive chassis, ଗାଡ଼ିରେ ଥିବା ଛଅଟି ହ୍ୱିଲ୍ ମଧ୍ୟରୁ ଚାରୋଟି ଡ୍ରାଇଭିଂ ହ୍ୱିଲ୍। ମାନେ ତା'ର ଯେଉଁ ଛଅଟା ଚକା ଲାଗିଥିବ, ସେଠୁ ମାନେ ଏଇ ଚାରିଟା ହେଲା ମୁଭିଂ କରିଲା ତ ଏଇ ଚାରିଟା। ଆପଣମାନଙ୍କୁ ଯଦି ପଢ଼ା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଜୟ ହିନ୍ଦ।